ଜଣାପଡ଼ିଛି ସରକାରଙ୍କ ଜଳସେଚନ ଧୋକା। ଜମି ଯେତିକି ତାଠାରୁ ଅଧିକ ହୋଇଯାଇଛି ଜଳସେଚନ। ବିଧାନସଭାରେ ଭୁଲ ତଥ୍ୟ ଦେଇ ଅଡୁଆରେ ଜଳ ସମ୍ପଦ ମନ୍ତ୍ରୀ। ନିୟନ୍ତିଆ ବର୍ଷା ଯୋଗୁଁ ଚାଷୀଙ୍କ ହାଲ ବେହାଲ। ଥରେ ନଜର ପକାନ୍ତୁ 23 ମାର୍ଚ୍ଚ 2023 ଜଳ ସମ୍ପଦ ମନ୍ତ୍ରୀ ଟୁକିନି ସାହୁ ବିଧାନସଭାରେ ଦେଇଥିବା ଏହି ତଥ୍ୟ ଉପରେ। ଜଳ ସମ୍ପଦ ବିଭାଗ ତଥ୍ୟ ଅନୁସାରେ ରାଜ୍ୟରେ ଏବେ 76.55% ଜମିକୁ ଜଳସେଚିତ କରାଯାଉଛି, କିନ୍ତୁ ଏବେ ବି 69 ବ୍ଲକରେ 35% ଜଳସେଚନ ହୋଇପାରିନି ବୋଲି ନିଜେ ସରକାର ସ୍ୱୀକାର କରିଛନ୍ତି। ତେଣୁ ଏଠି ପ୍ରଶ୍ନ, ରାଜ୍ୟ ସାରା 76% ଜଳସେଚନ ହେବା ସତ ନା 69 ବ୍ଲକରେ 35% ଜଳସେଚନ ନ ହେବା ତଥ୍ୟ ସତ? ଏହା ବାଦ ସରକାର 30 ଜିଲ୍ଲାରେ କେଉଁଠି କେତେ ପ୍ରତିଶତ ଜଳସେଚନ କରିଛନ୍ତି ତାର ମଧ୍ୟ ଜିଲ୍ଲାବାରି ତଥ୍ୟ ଦେଇଛନ୍ତି, କିନ୍ତୁ ନିଜ ଫାନ୍ଦରେ ନିଜେ ଫସି ଯାଇଛନ୍ତି ସରକାର। ଦେଖନ୍ତୁ ମିଞ୍ଜି ମିଞ୍ଜି ଅକ୍ଷରରେ ସରକାର କ'ଣ ଲେଖିଛନ୍ତି। ଏହି ଉତ୍ତରରେ ଖୋଦ ମନ୍ତ୍ରୀ କହିଛନ୍ତି, ଜଳସମ୍ପଦ ବିଭାଗରେ ଥିବା ପରିସଂଖ୍ୟାନରେ ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣରେ କିଛି ଅସଙ୍ଗତି ଥିବା ସରକାରଙ୍କ ନଜରକୁ ଆସିଛି। ତେଣୁ ଯଦି ପରିସଂଖ୍ୟାନରେ ଅସଙ୍ଗତି ଅଛି, ତାହେଲେ ତଥ୍ୟ ବିଧାନସଭାରେ କେମିତି ଉପସ୍ଥାପିତ କଲେ ବିଭାଗୀୟ ମନ୍ତ୍ରୀ? ସଂଖ୍ୟାଗଣିତର ହିସାବ ଦେଖାଇ ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି କି ସରକାର? ତେବେ କେବଳ ଏତିକି ନୁହେଁ, 5 ଜିଲ୍ଲାରେ 100%ରୁ ଅଧିକ ଜଳସେଚନ ହୋଇପାରିଛି ବୋଲି କହିଛନ୍ତି ସରକାର। ବୌଦ୍ଧ ଜିଲ୍ଲାରେ 127.58%, କଟକରେ 114.13%, ଯାଜପୁରରେ 130.35%, କେନ୍ଦ୍ରାପଡ଼ାରେ 100.85% ଏବଂ ସୋନପୁର ଜିଲ୍ଲାରେ 115.51% ଜଳସେଚନ ହୋଇଥିବା ନେଇ ଗୃହରେ ମନ୍ତ୍ରୀ ଟୁକିନି ସାହୁ ଉତ୍ତର ରଖିଛନ୍ତି। ହେଲେ ଯେଉଁଠି 35% ବି ଜଳସେଚନ ସମ୍ପୂର୍ଣ୍ଣ ହୋଇନି, ସେଠି କେମିତି 100%ରୁ ଅଧିକ ଜଳସେଚନ ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଯଦି ସରକାର ସ୍ୱୀକାର କରୁଛନ୍ତି ଯେ ଅସଙ୍ଗତି ଅଛି, ତାହେଲେ ଇଏ ଯେଉଁ ପରିସଂଖ୍ୟାନ, ଇଏ ପରିସଂଖ୍ୟାନ ମଧ୍ୟ ଅପ୍ରାସଙ୍ଗିକ ଏବଂ ଇଏ ପରିସଂଖ୍ୟାନ ସମ୍ପୂର୍ଣ୍ଣ ଅସଙ୍ଗତିପୂର୍ଣ୍ଣ ପରିସଂଖ୍ୟାନ। ଓଡ଼ିଶାରେ ରାଜ୍ୟ ସରକାର 2009 ମସିହାରେ 2014 ମସିହାରେ କହିଥିଲେ ଯେ 35% ଜମିକୁ ଆମେ ଜଳସେଚନ କରିବୁ, ତାହା ସମ୍ଭବ ହେଲା ନାହିଁ। ଏ କଥାକୁ ବାରମ୍ବାର ସରକାର ବିଧାନସଭା ଗୃହଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସମାଲୋଚନା ହୋଇଛି, ଚର୍ଚ୍ଚା ହୋଇଛି ଏବଂ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନାହାନ୍ତି। ଏ ଜଳସେଚନରେ ପୁରା ଚିର ମହାନଦୀ ପାଣିକି ଡାକିଲେ ସେ ଆଲୋଚନା କରିବାକୁ ଯେ ଯାଇପାରିଲେନି, ଏ କ'ଣ ଜଳସେଚନ କରିବେ? ତାଙ୍କ ଟର୍ମ ସରିଗଲାଣି, ଆଉ 4-5 ମାସ ପରେ ତାଙ୍କ ସରକାର ଥବ ନା ନାହିଁ ସନ୍ଦେହ, ଇଏ ଆଉ କ'ଣ ଜଳସେଚନ କରିବେ? ଜଳସେଚନ ସୁବିଧା ତ ନାହିଁ, ସେପଟେ ଧାରା ଶ୍ରାବଣରେ ମୌସୁମୀର ଲୁଚକାଳି ଖେଳ ଏବଂ ଅଭାବୀ ବର୍ଷା ଚାଷୀର ମୁଣ୍ଡରେ ଚଡ଼କ ଭଳି ପଡ଼ିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ଦୃଶ୍ୟ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ନିଅଣ୍ଟିଆ ବର୍ଷା ଫଳରେ ଏଠି ବି ଏବେ ଚାଷ କାମ ଆରମ୍ଭ କରିପାରୁନାହାନ୍ତି ଚାଷୀମାନେ। ବର୍ଷା ନ ହେବାରୁ ନା ତଳି ପକାଇ ହେଉଛି ନା ବିଲ କାଦୁଅ କରାଯାଇ ପାରୁଛି। ଏବେ ଦେଖନ୍ତୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଚିତ୍ର, ଏଠି ତ ସ୍ଥିତି ଆହୁରି ସାଂଘାତିକ। ବର୍ଷା ନଥିବାରୁ କିଛି ଚାଷୀ ଘଣ୍ଟାକୁ 200 ଟଙ୍କା ହିସାବରେ ପାଣି କିଣି ତଳି ଘେରା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏତେ ଟଙ୍କା ଦେଇ ପୁଣି ପାଣି କିଣି ତଳି କେମିତି ବଞ୍ଚେଇ ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଏଭଳି ସ୍ଥିତିରେ ଅନେକ ଚାଷୀ ଜମିକୁ ବିହନ ନେବାକୁ ଭୟ କରୁଛନ୍ତି। ଅନ୍ୟପଟେ ପାଖରେ ଥିବା ବାଙ୍ଗରପଡ଼ା ସବ୍ ମାଇନର କେନାଲରେ ପାଣି ନ ଆସିବା ଚାଷ କାର୍ଯ୍ୟକୁ ଘୋର ପ୍ରଭାବିତ କରିଛି। ତଳା ପକାଇ ପାରୁନାହାନ୍ତି, ବିଲ ଫାଟିଗଲାଣି, ବିକଳ୍ପ ମାନେ ତାର କିଛି ବ୍ୟବସ୍ଥା ନାହିଁ, ପ୍ରଶାସନିକର କିଛି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଗାଁର କୌଣସି ଅଫିସର ବା କୌଣସି ଜିନିଷ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କି ଧାନ ଚାଷ କରିବୁ? ଧାନ ବର୍ତ୍ତମାନ ଯଦି ଧାନ ତଳି ପଡ଼ିବ ସେ ରୁହା ହେବ କେତେବେଳେ? କେତେବେଳେ ରୁହା, ପୁଣି କେତେବେଳେ କଟା ହେବ? ବର୍ଷା ହେବ ନା ନାହିଁ, ସେଥିରେ ଆମେ ଏଥିପାଇଁ ବଡ଼ ଆମେ ବହୁ ହତାଶରେ ତଳି ଆସି ମାସକର ହେଲାଣି, ଚେର ବହୁତ ଦେଇସାରିଲାଣି ତଳି, 15 ଦିନ ଭିତରେ ରୋଇବା କଥା। କେନାଲ ଗୋଟେ ବାଙ୍ଗରପଡ଼ା ମାଇନାରେ ଗୋଟେ କେନାଲ ଅଛି, କିନ୍ତୁ ସେ କେନାଲ ଆଜକୁ 20 ବର୍ଷ ହେଲା କେନାଲରେ ପାଣି ଆସୁନି। ରାଜ୍ୟରେ ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଚଳିତ ମୌସୁମୀ ଋତୁରେ 222.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 304.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ 27% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ଅର୍ଥାତ୍ 66% କମ୍ ବର୍ଷା ରେକର୍ଡ ହୋଇଛି। ଏହାପରେ ରାୟଗଡ଼ାରେ 57% ବର୍ଷା ଅର୍ଥାତ୍ 113.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।